ମୁଁ ଶୁଣନ୍ତୁ ଆଜି ଆପଣଙ୍କ ଗୋଟେ ନୂଆ ଏମିତି ମୁଁ ବୁଲି ବୁଲିକି କହିବି କାଟି ଦିଏ ଏଇଟା କଟ୍ ନମସ୍କାର ମୁଁ ସନ୍ତୋଷ ଆଜି ଆପଣଙ୍କୁ ଗୋଟେ ନୂଆ ଜାଦୁ ଦେଖାଇବାକୁ ଚାହୁଁଛି ସେଇ ଜାଦୁକୁ ଆସନ୍ତୁ ଦେଖିବା ଆଉ ଶିଖିବା ଏଇଟା ହେଉଛି ଗୋଟେ ଚେନ୍ ସେ ଏଇ ଚେନ୍କୁ ମୁଁ ଏବେ ଗାଇବ କରି ଦେଖାଇବି ଆସନ୍ତୁ ଏବେ ମୁଁ ଗାଇବ କରି ଦେଖାଉଛି ଓମ୍ ହେଙ୍କଲ ମଙ୍ଗଲ ସିଙ୍ଗଲ ମା ସିଙ୍ଗଲ ଫଙ୍ଗଲ ଫିଙ୍ଗଲ ମା ଚିଙ୍ଗଲ ବେଙ୍ଗଲ ଫଙ୍ଗଲ ମେ ଓମ୍ ନମ ଶିବାୟ ଓମ୍ ନମ ଶିବାୟ ओम नमः शिवा यो गायब हो जाए जो बा यो यो वा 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 ओम जिंगल मंगल शिवाय ट्रिंगल फंगल शिवाय पा ए रे एक फोटो ए रानी दे सुन ए आ बा फोटो ए बा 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 Thank you.